ହଁ କ'ଣ ପଚାରିବା କଥା ପଚାରିଲ? ତମର ଫେସବୁକ୍ ଫ୍ରେଣ୍ଡ ସଂଖ୍ୟା କେତେ? ତାର ଜମା ନାହିଁ। ରହ ଆୟୁ, ତମ ଭାଇଙ୍କର କେତେ? ସେଇଟା ମୋ ଭାଇ। ହଁ ମୋ ଭାଇ ତ ଏଇ ଯୁଗର ରାମଚନ୍ଦ୍ର। ଆଚ୍ଛା, ତାର ଫେସବୁକ୍ ଆକାଉଣ୍ଟ ବି ନାହିଁ। ଆଉ ମୋ ବାପା ଏ ଯୁଗର ସୀତା, ତାର ମୋବାଇଲ ବି ନାହିଁ। ବେଳେ ବେଳେ ମୋଠୁ ମୋବାଇଲ ମାଗି କଥା ହୁଏ। ଇଏ ତ ବ୍ରହ୍ମ ଗାଲୁଆ, ବେଳେ ବେଳେ ତମଠୁ ମୋବାଇଲ ମାଗି କଥା ହୁଏ। ଓ ମିଷ୍ଟର, ଦିନକୁ କେତେଥର କଥା ହୁଏ ଆଉ କାହା କାହା ସାଙ୍ଗେ କଥା ହୁଏ? ଦିନକୁ ତମ ମୁଣ୍ଡ ଖରାପ ନା କ'ଣ? ବର୍ଷ କଥା ପଚାର। ଦିଥର ଗତ ବର୍ଷ ଦିଥର କଥା ହେଇଛି, ଏ ବର୍ଷ ମାତ୍ର ଥରେ କଥା ହେଇଛି। ସେଇ ତ କ'ଣ ସେଇ ଥରକ ଭିତରେ କେତେ କ'ଣ ହେଇଯାଇଥିବ? ଆଚ୍ଛା, ପୁଅ ନା ଝିଅ? ପୁଅ। ଏ ଦେଖିବାକୁ ସେ ଅତି ସୁନ୍ଦର।